ପାଲା ଗାୟିକାରୁ ସଫଳ ଛତଚାଷୀ, କରୋନା ବିଗାଡ଼ିଦେଲା ସ୍ୱପ୍ନ, ଏବେ ଜୀବିକା ପାଇଁ କରୁଛନ୍ତି ସଂଘର୍ଷ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦପାଲି ବ୍ଲକ ଗୋପୀନାଥପୁର ହଳଦିଆ ଗାଁର ଅନୁରାଧା ନାଥ। ଦିନ ଥିଲା ପାଲାରେ ଗୀତ ଗାଇ ଦର୍ଶକଙ୍କ ମନୋରଞ୍ଜନ କରୁଥିଲେ, କିନ୍ତୁ କରୋନା ଯୋଗୁଁ ଜୀବିକା ହରାଇବା ପରେ ବି ହାର ମାନିନାହାନ୍ତି ଅନୁରାଧା। ନିଜର ବୁଦ୍ଧି କୌଶଳ ଯୋଗୁଁ ଆଜି ସେ ସଫଳ ଛତଚାଷୀ, ନିଜେ ସ୍ୱାବଲମ୍ବୀ ହେବା ସହ ସାତ ଜଣ କଳାକାରଙ୍କ ପେଟରେ ଦାନା ଯୋଗାଇଛନ୍ତି ଅନୁରାଧା। ଓଡ଼ିଶାର ପାଲା କଳାକାରମାନେ ପାଲା ଗୋଟେ ଜୀବିକା କରିକି ଜୀବନ ନିର୍ବାହ କରୁଥିଲେ, ତେଣୁ ଲକଡାଉନ୍ ପାଇଁ ଯେହେତୁ ପାଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା, ତେଣୁ ଜୀବନ ଜୀବିକା ଉଭୟ ଆମର ଏତେ ଅତିଶୟ ଦୁଃଖାନ୍ତ ହୋଇଗଲା, ଯାହାକୁ ମାନେ ସହ୍ୟ କରିବା ଅସମ୍ଭବ ହୋଇଗଲା। ତେଣୁ ଗୋଟେ ପାଲା ଗାୟକ ତାର ଚତୁଃପାର୍ଶ୍ୱର ଆଉ ପାଞ୍ଚ ଜଣ ଯେଉଁ କଳାକାର ଥାନ୍ତି, ତେଣୁ ଛଅଟି ପରିବାର ଚଳେ ଗୋଟେ ପାଲା ଗ୍ରୁପ୍ରେ, ତେଣୁ ଛଅଟି ଯାକ ପରିବାର ସମସ୍ତଙ୍କର ଦୁଃଖକୁ ତ ଦୂର କରିବାର ସାମର୍ଥ୍ୟ ଆମର ନାହିଁ। ତେଣୁ ପାଲା ବନ୍ଦ ହୋଇଗଲା ପରେ, ତେଣୁ ଏ ଛତୁ ଚାଷ ଆଉ କୁକୁଡ଼ା ଚାଷ ଦ୍ୱାରା ମୁଁ କେବଳ ମୋ ନିଜ ପରିବାର, ତା ସହିତ ମୋ କଳାକାରମାନଙ୍କର ଆଉ ଯେଉଁ ଚାରି ପାଞ୍ଚଟି ପରିବାର ଅଛି ସେମାନଙ୍କୁ କିଛି ସହାୟତା କରିବା ପାଇଁ ଏ ଛତୁ ଚାଷ ଭଳି ଗୋଟେ ଚାଷକୁ ଆମେ ଆପଣେଇ ନେଇଛୁ। ଆମେ ହେଉଛୁ କଳାକାର, ପିଲାଦିନରୁ କଳା ଭିତରେ ରହି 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 ବଡ଼ ଆମ ଜୀବନଟା ଆସିକି ଶେଷ ହିସାବ ହେଲା। ଯେତେବେଳେ ଲକଡାଉନ୍ ହେଲା ଆଉ କଳାର କୌଣସି ଆଦର ନାହିଁ, ରୋଜଗାର କରିବାର କୌଣସି ପନ୍ଥା ନାହିଁ, କୌଣସି ସମ୍ବଳ ନଥିବାରୁ ଆମେ ଶେଷକୁ ଏ ଉପାୟଟି ସ୍ଥିର କଲୁ। ଅଳ୍ପ ପଇସା ଭିତରେ ଯେମିତି ଏ ବିଜନେସ୍ଟା ଆମେ କରିପାରିବା, ପାଞ୍ଚ ଭାଇଙ୍କୁ ନେଇକି ଆମ କଳାକାର ସଙ୍ଗୀତ ଭାଇମାନେ ସବୁ ଏଥିରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ କାମ ଦେଉଛି ଏଠି, ଆଉ ଯେତିକି ହେଉଛି ଆମେ ସମସ୍ତେ ବାଣ୍ଟି ବାଣ୍ଟି ଚଳୁଛୁ। ତାଲା ବନ୍ଦ ଯୋଗୁଁ ଆର୍ଥିକ ସ୍ଥିତି ବିଗିଡ଼ିବା ପରେ ନିଜର ସଞ୍ଚିତ ଅର୍ଥରୁ 1,00,000 ଟଙ୍କା ଖର୍ଚ୍ଚ କରି ଆରମ୍ଭ କରିଥିଲେ ଛତୁ ଚାଷ, କୁକୁଡ଼ା ଫାର୍ମ ଏବଂ ପନିପରିବା ଚାଷ। ଏବେ ସେ ଦିନକୁ 1,000 ଟଙ୍କା ରୋଜଗାର କରିବା ସହ ଆର୍ଥିକ ଭାବେ ବେଶ ସ୍ୱଚ୍ଛଳ ହୋଇପାରିଛନ୍ତି। ଅନସୂୟା ନାଥ, ସେ ଜଣେ ମହିଳା, ଆଉ ବର୍ତ୍ତମାନ ସମୟରେ ଯେଉଁ କରୋନା ସମୟରେ ସଟ୍ଡାଉନ୍ ଲକଡାଉନ୍ ଲାଗି ରହିଛି ଦୀର୍ଘ କେତେ ମାସ ଧରି, ବର୍ତ୍ତମାନ କଷ୍ଟ ଭିତରେ ସମସ୍ତେ ଦିନ କାଟୁଛନ୍ତି, ସେହି ସମୟରେ ସିଏ ଗୋଟେ ନିଶ୍ଚିତ ଭାବରେ ଆମ ଓଡ଼ିଶା ରାଜ୍ୟ ପାଇଁ ଏବଂ ଆମ ଏରିଆ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ଆଉ କଳାକାର ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ସେ ନିଜ ହାତରେ ଛତୁ ଚାଷ କରୁଛନ୍ତି, ସୁନ୍ଦର ଭାବରେ ଛତୁ ଚାଷଟି କରିଛନ୍ତି, ଆଉ ପ୍ରତ୍ୟେକ ଦିନ ସେ 1,000 ପାଖାପାଖି ଟଙ୍କା ରୋଜଗାର ମଧ୍ୟ କରୁଛନ୍ତି। କରୋନା ବଦଳାଇଦେଲା ଅନୁରାଧା ନାଥଙ୍କ ପରିଚୟ, ହେଲେ ହାର ନ ମାନି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ କଳାକାରଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଅନୁରାଧା। ଦିନେ ଅନୁରାଧା ନାଥ ଥିଲେ ସଫଳ ପାଲା ଗାୟିକା, କିନ୍ତୁ ଆଜି ଜଣେ ସଫଳ ଛତୁ ଚାଷୀ। ତାଙ୍କ ପରି ଯଦି ଆଗ ଧାଡ଼ିରେ ପାଲା କଳାକାରମାନେ ହୁଅନ୍ତୁ କିମ୍ବା କଳାକାରମାନେ ହୁଅନ୍ତୁ, ଯଦି କିଛି ନା କିଛି କାର୍ଯ୍ୟ କରନ୍ତେ ତାହେଲେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାନ୍ତା। ତାଙ୍କର ଅନୁରାଧାଙ୍କର ଯେଉଁ କାର୍ଯ୍ୟ ରହିଛି ନିଶ୍ଚିତ ଭାବରେ ଏକାଥ ବେଶ ସ୍ୱାବଲମ୍ବୀ। ଚାନ୍ଦବାଲ ଭାଗ୍ୟ ସେଠୀ, ଅର୍ଗ ଡଟ୍ ଇନ୍।